ନମସ୍କାର, ଘର ରାନ୍ଧଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଛୋଟ ମାଛ ଠୁକୁଠୁକା। ତେବେ ଏଥିପାଇଁ ଏଠାରେ ମୁଁ 250 ଗ୍ରାମ ଚୁନା ମାଛରେ ଲୁଣ ହଳଦୀ ଗୋଳେଇ ରଖିନେଇଛି। ଚୁନା ମାଛ ଟୁକଟୁକା ପାଇଁ ମୁଁ ଏଠାରେ 2 ଟେବୁଲ୍ ସ୍ପୁନ୍ ସୋରିଷ, 8ରୁ 10ଟା ରସୁଣ କୋଲା, ଅଧା ଚାମଚ ଜିରା, 2ଟି କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଯାଇଛି। ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ନେଇଯାଇଛି, ଗୋଟିଏ ଖଟା କମଳା, କିଛି ଭୃସୁଙ୍ଗା ପତ୍ର, ଗୋଟିଏ କଞ୍ଚା ଲଙ୍କା ଏବଂ 2ଟି ଟମାଟୋର ପ୍ୟୁରି କରି ନେଇଯାଇଛି। ତେବେ ପ୍ରଥମେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯାଇଛି ଏବଂ ସେଥିରେ 2 ଚାମଚ ସୋରିଷ ତେଲ ପକାଇ ଏହାକୁ ଫୁଲ୍ ଫ୍ଲେମ୍ରେ ଗରମ ହେବା ପାଇଁ ଦେଇଛି ଏବଂ ତେଲ ଗରମ ହୋଇଗଲା ପରେ ସେଥିରେ ରଖିଥିବା ଚୁନା ମାଛ, ଚୁନା ମାଛରେ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ତାକୁ ଏଥିରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠାରେ ଚୁନା ମାଛ ଗୁଡ଼ିକୁ ଭଲ କରି ଭାଜି ନେଉଛି। ଆପଣ ଚାହିଁଲେ ଏହାକୁ କଡ଼ା ଭଜା କରିପାରିବେ କିମ୍ବା ଚାହିଁଲେ ଆପଣ ଏହାକୁ ଅଳ୍ପ ମଧ୍ୟ ଭାଜି ପାରିବେ। ଦୁଇ ପଟ ସାଇଡ଼୍ ଭଲ କରି ଭାଜି ନେବା। କିନ୍ତୁ ଏବେ ମୋର ଚୁନା ମାଛ ଭଜା ପ୍ରସ୍ତୁତ ହୋଇଯାଇଛି। ଏହାପରେ ଆମେ ବନେଇବା ମାଛ ଠୁକୁଟୁକା। ତ ଏଥିପାଇଁ ମୁଁ ଗୋଟିଏ ଫ୍ରାଇଂ ପ୍ୟାନ୍ ନେଇଯାଇଛି ଏବଂ ସେଥିରେ ସୋରିଷ ତେଲ ଦେଇ ତାକୁ ଗରମ କରିନେବି। ତେଲ ଗରମ ହୋଇଯିବା ପରେ ସେଥିରେ ମୁଁ ଗୋଟେ ଚାମଚ ଫୁଟଣ ପକାଇବି। ଫୁଟଣ ଭଲସେ ଫୁଟି ସାରିବା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜ, ଭୃସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାକୁ ପକାଇ ତାକୁ ଭାଜି ନେବି। ପିଆଜ ଭଲ କରି ଭାଜି ହୋଇଯିବା ପରେ ଆମେ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ଏଥିରେ ମିଶାଇ ଦେବା। ତାକୁ ଏପରି କିଛି ସମୟ ଭାଜିବା ପରେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ଭଲ କରି କଷିବା। ଏହିପରି ଏହାକୁ 2-3 ମିନିଟ୍ କଷି ସାରିବା ପରେ ସେଥିରେ ଆମେ ବାଟିକି ରଖିଥିବା ସୋରିଷ ବଟାକୁ ଦେଇଦେବା ଏବଂ ଏହାକୁ ଭଲ କରି ଘାଣ୍ଟିବା। ସୋରିଷ ବଟା ଦେଇସାରିଲା ପରେ ଆମେ ଏହାକୁ ବେଶୀ ସମୟ ଭାଜିବାନି, ନହେଲେ ଏହା ପିତା ଲାଗିବ। ଏଠାରେ ଆମେ ପାଣି ମିଶାଇ ନେବା। ଏବେ ସୋରିଷ ବଟା ଜାଗାରେ ମୁଁ ଗୋଟେ ଗିନା ପାଣି ନେଇ ଏଠାରେ ପାଣି ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଗିନା ପାଣି ମିଶାଇ ଦେଲି ଏବଂ ଏହାକୁ ଭଲ ଭାବରେ ଘାଣ୍ଟି ନେଉଛି। ତେବେ ତରକାରୀ ଫୁଟି ଆସିଲା ବେଳକୁ ମୁଁ ଏଠାରେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି। ମୁଁ ମାଛରେ ଅଲରେଡ଼ି ଲୁଣ ଆଡ଼୍ କରିଦେଇଥିଲି, ତେଣୁ ମୁଁ ଏଠାରେ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି। ଆପଣ ଚାହିଁଲେ ଲୁଣ ରାଗ ଆପଣଙ୍କ ରୁଚି ହିସାବରେ କମ୍ ବେଶୀ କରିପାରିବେ। ଏଠାରେ ପାଣି ଫୁଟି ଆସିଲା ବେଳକୁ ଆମେ ମାଛ ଆଡ଼୍ କରିଦେବା। ଦେଖନ୍ତୁ, ଏଠାରେ ମୁଁ ଭାଜିକି ରଖିଥିବା ଚୁନା ମାଛକୁ ଏଥିରେ ମିଶାଇ ଦେଉଛି ଏବଂ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଏହାପରେ ମୁଁ ଗୋଟିଏ ଖଟା କମଳାକୁ ଏଠାରେ ମଞ୍ଜି ଛାଣିକିରି ଏଠାରେ ତା'ର ରସ ନେଇଯାଇଛି। ଦେଖନ୍ତୁ, ମୁଁ ଏଠାରେ ତା ରସ ନେଇଯାଇଛି। ତେବେ ଏବେ ସବା ଲାଷ୍ଟରେ ଆମେ ଗ୍ୟାସ୍କୁ ବନ୍ଦ କରିଦେଇକିରି ଯେଉଁ ତରକାରୀ କରିଛେ, ସେଥିରେ ଠୁକଠୁକା କରିଛେ, ସେଥିରେ ଏଇ ଖଟା କମଳା ରସକୁ ଆମେ ଭଲ ଭାବରେ ଏଠାରେ ମିଶାଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଚୁନା ମାଛ ଠୁକଠୁକା। ଏହା ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରିବେ ଏବଂ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।